ନମସ୍କାର। ହୃଦୟର କବିତାର ଆଜିର ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ୱାଧୀନତା ଦିବସ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସେଇ ବୀର ଯବାନମାନଙ୍କ ପାଇଁ ମୋର ଏ କବିତା। ଆସନ୍ତୁ ଶୁଣିବା ଏ କବିତାଟି। ଦେଇଥିଲେ କେତେ ବୀର ବଳିଦାନ ଦେଶର ସୁରକ୍ଷା ପାଇଁ, ତାଙ୍କୁ ଆଜି ଆମେ ମନେ ପକାଇବା ମନେ ଦେଶ ପ୍ରେମ ଭରି। ବୀର ଯବାନ ମୋ ଦେଶ ପାଇଁ ଆଜି ମୃତ୍ୟୁ ସହ ଲଢ଼ିଥାଏ, ନିଜ ଜୀବନକୁ ବାଜି ଲଗାଇକି ଦେଶକୁ ସୁରକ୍ଷା ଦିଏ। ଘରେ ବସି ଆମେ ଖାଲି କହିଦେଲେ ଦେଶ ବଦଳିବ ନାହିଁ। ଦେଶ ପାଇଁ ଯେଉଁ କର୍ତ୍ତବ୍ୟ ଆମର, ଆରମ୍ଭ କରରେ ତୁହି। ବୀର ମାଟି ମୋର ଭାରତର ମାଟି, ଜନ୍ମ ମୋର ଏହିଠାରେ। ଗର୍ବ ଲାଗେ ଆଜି ଜନ୍ମ ମୁଁ ହେଇଛି ବୀରଭୂମି ଭାରତରେ। ଥାଉ ବା ନଥାଉ ଜୀବନ ମୋହର, ଭାରତ ମୋହର ଥିବ। ଭାରତ ମାର ତ୍ରିରଙ୍ଗା ପଣତେ ଦେଶ ମୋର ରହିଥିବ। ଘରୁ ଦୂରେ ରହି ବୀର ଯବାନ ମୋ ଦେଶକୁ ସୁରକ୍ଷା ଦିଏ। ସବୁ ଦେଶବାସୀ ତାଙ୍କ ପାଇଁ ଆଜି ଶାନ୍ତିରେ ଘରେ ତା ଶୁଏ। ପ୍ରତି ଭାରତୀୟ ମନ ପ୍ରାଣ ଆଜି କାନ୍ଦି ଉଠେ ଯାହା ପାଇଁ, ସେଇ ମୋର ବୀର ଭାରତ ଯବାନ ମରିଛି ଦେଶ ପାଇଁ। ନିଜ ଜୀବନକୁ ଦେଇଦେଲେ ଦାନ ଭାରତର ମାର ପାଇଁ। ମରିଯିବୁ ପଛେ ଭାରତ ମାକୁ କଷ୍ଟ କେବେ ଦେବୁ ନାହିଁ। ବୀରତ୍ୱର ଗାଥା ଯେବେ ଗାନ ହୁଏ, ମନେ ପଡ଼େ ପଛ କଥା। କେତେ ବୀରଙ୍କର ଜୀବନ ଯାଇଛି କରି ମୋ ଦେଶର ସେବା। ବଳିଦାନ ଦେଇ ନିଜ ଜୀବନକୁ ଶୁଅନ୍ତି ଚିର ନିଦ୍ରାରେ। ମରିଯାଏ ସିନା ଶରୀର ତାଙ୍କର, ରହିଥାନ୍ତି ହୃଦୟରେ। ପ୍ରତି ମନ ପ୍ରାଣ ଝୁରେ ତାଙ୍କୁ ଆଜି ଚାଲିଗଲେ କେଉଁ ଦେଶ। ମାର ସୁରକ୍ଷା ପାଇଁ ଦେଇଗଲେ ନିଜ ଜୀବନକୁ ଝାସ। ଜୟ ହିନ୍ଦ। ଯଦି କବିତାଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।